ତ ନମସ୍କାର, ଜୟ ଜଗନ୍ନାଥ ଭାଇମାନେ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଭାଇ, ଆଜିର ବ୍ଲଗ୍ରେ ଦେଖନ୍ତୁ, ଏଠି ଅଛନ୍ତି ଆମର ବଜରଙ୍ଗବାଲି। ଆମ ଏଠି ଯେଉଁ ଗଢ଼ା ହେଉଛନ୍ତି, ମୁଁ ଏଠି ବସି। ତ ଭାଇ, ମୋର ଆଜି ମନ ବହୁତ ଦୁଃଖ ଅଛି, କାରଣ ଭାଇ, ବହୁତ ସାରା ଲୋକ ଆମର ଅଯୋଧ୍ୟା ରାମ ମନ୍ଦିର ପ୍ରତିଷ୍ଠା ହେଉଛି, ପୁରୀ ଯାଉଛନ୍ତି, ବହୁତ ସାରା ଲୋକ ବୁଲିବାକୁ ଯାଉଛନ୍ତି। ମୁଁ କେଉଁଠି ବୁଲିବାକୁ ଯାଇପାରୁନି। ତ ସେଥିପାଇଁ ମୋର ଭାଇ ବହୁତ ମନ ଦୁଃଖ ହେଉଛି। କିନ୍ତୁ ତାଠୁ ଅଧିକା ମନ ଦୁଃଖ ହେଉଛି ଯେ ମୁଁ ମୋ ବାପା ମାଆମାନଙ୍କୁ କେଉଁଠି ଟିକେ ପୁରୀ ବି ସେମାନେ ଯାଇନାହାନ୍ତି, କୌଣସି ଜାଗାକୁ ଏପର୍ଯ୍ୟନ୍ତ ଯାଇନାହାନ୍ତି, ସେମାନଙ୍କୁ ମୁଁ ନେବା ପାଇଁ ସକ୍ଷମ ହୋଇପାରୁନି। ତ ଭାଇ, ମୁଁ ବଜରଙ୍ଗବାଲିଙ୍କ ପାଖରେ ଅଛି। ମୁଁ ତାଙ୍କୁ ପ୍ରାର୍ଥନା କରିବି ଯେ ଏ ବର୍ଷ 2024ଟା ଯେମିତି ଯାହା କରି ମୋତେ ଏମିତି ସକ୍ଷମ କରନ୍ତି, ଆସୁଥିବା 2025ରେ ମୁଁ ବାପା ମାଆଙ୍କୁ ନେଇକି ଟିକେ ପୁରୀ ବୁଲିକି ଯାଇପାରିବି। ଏବଂ ମୋତେ ବି ଟିକେ ସପୋର୍ଟ ଦରକାର ୟୁଟ୍ୟୁବରେ ଆପଣମାନଙ୍କର, ଆଉ ପ୍ରଭୁଙ୍କର ବି ସପୋର୍ଟ ଟିକେ ଦରକାର। ତ ଭାଇ, ଦେଖନ୍ତୁ, ପଛରେ ଅଛନ୍ତି ଜଗନ୍ନାଥ। ତ ମୁଁ ତାଙ୍କୁ ପ୍ରାର୍ଥନା କରିବି ଯେ ମୋତେ ସେତିକି ସକ୍ଷମ କରିଦିଅନ୍ତୁ ଯେ ମୁଁ ମୋ ବାପା ମାଆଙ୍କୁ ନେଇ ପୁରୀ, ରାମ ରାମ ଅଯୋଧ୍ୟା ସବୁ ବୁଲେଇ ପାରିବି। ତ ଭାଇ, ଯଦି ଆପଣ ଏ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ।